ଚଳିତ ବର୍ଷ ହେବ ନାହିଁ ସମ୍ବଲପୁର ବିଶ୍ୱ ପ୍ରସିଦ୍ଧ ହୁମ୍ବା ମନ୍ଦିର ଜାଗର ଯାତ୍ରା। ସପ୍ତାହେ ଧରି ଚାଲୁଥିବା ହୁମ୍ବା ମେଳା ଏ ବର୍ଷ ବନ୍ଦ ରହିବ। କରୋନା କଟକଣା ଯୋଗୁଁ ଯାତ୍ରା ଉପରେ ରୋକ ଲାଗିଛି। ଆସନ୍ତା 11 ମାର୍ଚ୍ଚରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରହିବ ହୁମ୍ବା ମନ୍ଦିରରେ ସାଧାରଣ ଦର୍ଶନ। ସେବେଳେ ବିଧି ରକ୍ଷା ପାଇଁ କେବଳ ସେବାୟତ ରହି ପୂଜାର୍ଚ୍ଚନା କରିବେ। ଏହି ସମୟରେ ସାଧାରଣ ଭକ୍ତ ମନ୍ଦିରକୁ ନ ଆସିବା ପାଇଁ କୁହାଯାଇଛି। ଏଣେ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।